ଆଉ କ'ଣ ଖବର ସବୁ? ସବୁ ଭଲ? ହଁ, ହୋଲି ଆସୁଛି, ଟିକେ ମଜାମସ୍ତି କରିବା, ରଙ୍ଗ ଖେଳିବା। ଖେଳ ତ ସିଏ ଖେଳି ଚାଲିଗଲା ମୋ ଜୀବନ ସହ, ଦେଖାଇ ଦେଲା ତା ପ୍ରକୃତ ରଙ୍ଗ। ଭଗବାନ, ପୁଣି ଏ ମାଧ୍ୟର ଷ୍ଟାର୍ଟ ହେଇଗଲା। तोबा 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 थारा मूड खराब कर दिया। ହେ ନା, ପଇସା ପତ୍ର ନାହିଁ, କ'ଣ କିଏ ହୋଲି ଖେଳିବ? ହୋଲି ବର୍ଷକୁ ଥରେ ଆସେ, ସେଠାରେ ଯଦି ଏମିତି ମନ ଉଣା କରିବୁ କେମିତି ହବ? ରଙ୍ଗର ଖେଳ ଖୁସିରେ ଖେଳିବା, ଗୋଟା ମନ ଉଣା କଲେ କ'ଣ ହବ? ଡେଲି ଲାଟ୍ରିନ୍ରେ ପିଚକାରୀ ମାରୁଥିବା ଛୁଆ ସବୁଦିନ समझ रहे हो ना? ହୋଲି ଖରାପ ଭାବିଲୁ କି ମାଠିଆ? ନାଇଁ ମ, ତୁ ତ ଭଦ୍ର ଛୁଆଟା ନା। ହଁ, ତୁ ଖରାପ ଭାବିଲେ ମୋର ଭାସିଗଲା ସେଠୁ। ଗୋଟେ ଗରିବ ତ ସବୁଦିନ ରକ୍ତକୁ ପାଣି କରି ହୋଲି ଖେଳେ। ଗରିବ ପାଇଁ କି ହୋଲି କି ଦୀପାବଳି ସବୁ ସମାନ। ହଁ, ମାନିଲୁ, ଆମେ ମାନିଲୁ ତୁ ଗୋଟେ ସ୍କ୍ରିପ୍ଟ ରାଇଟର। ତା ମାନେ ନୁହେଁ ଯେ ଆମ ଆଗରେ ଏଇ ଇମୋସନାଲ ଡାଇଲଗ ଗୁଡ଼ାକ କହିକିନା ଆମକୁ ଏଭଳିଆ ହଟ୍ କରିବୁ। ଆରେ ହଁ, ଆମେ ଅଛୁ ବା। ଧଳା ରଙ୍ଗ ପାଇଁ ଚୂନ, କଳା ରଙ୍ଗ ପାଇଁ କୋଇଲା ଗୁଣ୍ଡ, ହଳଦୀ ପାଇଁ ହଳଦୀ ଗୁଣ୍ଡ, ଆଉ ନାଲି ରଙ୍ଗ ପାଇଁ ଲଙ୍କା ଗୁଣ୍ଡ। ଆରେ ଆମେ ଯଦି ସାର୍କ ଟ୍ୟାଙ୍କକୁ ଯାଆନ୍ତେ ନା, ଅର୍ଗାନିକ୍ କଲର୍, ଶସ୍ତା ଅର୍ଗାନିକ୍ କଲର୍ କରି ଆମ ପ୍ରଡ଼କ୍ଟ ହୁଅନ୍ତା, କେତେ ବଢ଼ିଆ ହୁଅନ୍ତା। ଛୁଆ ତମେ ରଙ୍ଗ ଆଣିଛ ନା କ'ଣ? ହାତ ବୁଲେଇ ଦେଲେ ରଙ୍ଗ ଆସିଯିବ। समझ रहे हो ना? ହଁ, ହାତ ବୁଲେଇ ଦେଲେ ପଳେଇ ଆସିବ, ଯେମିତି ବାବାର ବିଭୂତି ହେଇଛି, ହାତ ବୁଲେଇ ଦେଲେ ପଳେଇ ଆସିବ। ଆରେ ବିଭୁତିରୁ ମନେ ପଇଲା, ହୋଲି ହବ ଆଉ ଭାଙ୍ଗ ହବନି, ସେ ଗୋଟେ କଥା। ଭାଙ୍ଗଟା ବି ହବ ନା। ଆବେ ତା ପାଦରୁ ତ ମହୁ ଝରୁଥିଲା, ବେ ଭାଙ୍ଗ କୋଉଠୁ ଝରିଲା ତା ପାଦରୁ? ଆବେ ସବୁ କଥାରେ ବାବା କୋଉଠୁ ଆସିଗଲେ? ସବୁ କଥା ତ ବାବାଙ୍କଠୁ ଆରମ୍ଭ। ଆରେ ମାଣ୍ଡିଆ, ସେ ବୋଟଲଟାକୁ କାହିଁ ଧରୁଛୁ? କ'ଣ ପିଚକାରୀ କରିବୁ? ଏଇଟା ନା, ଯିଏ ସେଭ୍ ୱାଟର ର ବକ୍ଚୋଦି କରିବ ଏଇ ହୋଲିରେ, ତା ପଛରେ ପଶିବ। ବହୁତ ବଢ଼ିଆ। ସାବାସ୍। ମାଡ଼ି ଚାଲ। ଭାଇ, ହାପି ହୋଲି। ଶଳା ଖାଇବା ପାଇଁ ଛତୁଆ ନାହିଁ, ମୋ ଛତୁଆକୁ ଆଣିକିନା ହାପି ହୋଲି ଦିଅନ୍ତି ଗୋଟା ଯେ। ହଁ, ଛତୁଆ। ହଉ ଭାଇ, ଟିକେ ରହ, ତୋର ଗୋଟେ ସ୍ନାପ୍ ନେଉଛି, ଟିକେ ରହ। ସ୍ନାପ୍ ଉଠଉଛୁ? ମୋ ପିଚକାରୀ ଗୋଟେ ସ୍ନାପ୍ ଉଠଉନୁ। ଉଠାଉ। ଏ ର ମୋ କ୍ୟାମେରା ନଷ୍ଟ ହେଇଯିବ ମୋର। ଚାଲ ସବୁ ଚାଲ ଚାଲ, ମୋତେ ଟିକେ ଶାନ୍ତିରେ ବଞ୍ଚେଇ ଦିଅ, ଚାଲ ଲୁହରେ ତୋର ହୋଲିଟା ମନେଇବୁ। କମ୍ ସେ କମ୍ ଭ୍ୟୁଅର୍ ମାନଙ୍କୁ ତ ଶାନ୍ତିରେ ହୋଲି ମନେଇବାକୁ ଦେ। ଆପଣମାନଙ୍କୁ ବି ମୋ ତରଫରୁ ହାପି ହୋଲି। ଭଲ ହେଇଛି। ଛତୁଆକୁ ନଷ୍ଟ କରିବି ନା କିଛି। କ୍ୟାମେରା एक काम कर 200 रुपए दे और 50 रुपए काट ओवर एक्टिंग।